ଲାଲଗଡ଼ରେ ଉଡ଼ୁଛି ତ୍ରିରଙ୍ଗା। ଯବାନଙ୍କ ସହ ଖୁସି ମନାଉଛନ୍ତି ଦୁର୍ଗମ ଅଞ୍ଚଳବାସୀ। ଆଉ ନାହିଁ କାହାର ଭୟ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳ, ଯେଉଁ ଅଞ୍ଚଳରେ ନା ପହଞ୍ଚୁଥିଲା ସରକାରୀ ଯୋଜନା, ନା ଗ୍ରାମବାସୀ ଦେଖିଥିଲେ ସରକାରୀ ବାବୁଙ୍କୁ, ଥିଲା ତ କେବଳ ଲାଲ ବାହିନୀଙ୍କ ଦବଦବା ଓ ପ୍ରଜା କୋର୍ଟର ଶାସନ। ସରକାରୀ ଯୋଜନା ସେମାନଙ୍କ ପାଇଁ ଥିଲା ସାତ ସପନ। ତେବେ ଅଞ୍ଚଳର ବିକାଶ ପାଇଁ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ଅଞ୍ଚଳରେ ପହଞ୍ଚିଥିଲା ବିକାଶ। ମାଓବାଦୀଙ୍କୁ ଚେକ୍ ଦେବା ପାଇଁ ସ୍ୱାଭିମାନ ଅଞ୍ଚଳ ପଣସପୁଟ ପଞ୍ଚାୟତର ଘନ ବେଡ଼ାଠାରେ ନିର୍ମାଣ ହେଲା ଆଉ ଏକ ବିଏସ୍ଏଫ୍ କ୍ୟାମ୍ପ। ଆଉ ସୁରକ୍ଷା ବଳକୁ ପାଖରେ ପାଇ ଗ୍ରାମବାସୀ ଖୁସି ଅନୁଭବ କରିବା ସହ ସୁରକ୍ଷିତ ଅନୁଭବ କରିଛନ୍ତି। ଆମର ଘନବେଡ଼ା ଗାଁରେ କ୍ୟାମ୍ପ ହେଲାଣି, ଆଜି ନୂଆରେ ଆସିଛନ୍ତି, କିନ୍ତୁ ସେମାନେ ତାଙ୍କର ଆସିକିରି ବୁଢ଼ା ବୁଢ଼ୀ ପାଇଁ ରିଲିଫ୍ ମାରିଛନ୍ତି, ଯେ ବୁଢ଼ା ବୁଢ଼ୀ ପାଇଁ ରାଗ ଦେଉଛନ୍ତି, ଝିଅମାନଙ୍କ ପାଇଁ ଛାଡ଼ି ଦେଉଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ବଏସ୍ ନେଟ୍ କଥା ଦିଆ ଦେଉଛନ୍ତି, ଦେଇକିରି ତାଙ୍କର କ୍ୟାମ୍ପ କ୍ୟାମ୍ପ ହେବା ପାଇଁ ତାଙ୍କର ସେ କାମ ଗାଡ଼ି ଲଗାଇକି କମ୍ପ୍ଲେନ୍ ଲଗାଇକିରି ତାଙ୍କର ସେଇଟା ସଜାସଜି କରୁଛନ୍ତି। ସେ ସଜାସଜି କଲେ ସରିଲା ପରେ ତାଙ୍କେ ଘରଦ୍ୱାର କରିକି ସେଠି ରହିବେ। ଆମେ କ୍ୟାମ୍ପ ହେଲାଣି ବୋଲିକରି ଆମକୁ ବହୁତ ଖୁସି ଲାଗୁଛି। ଆମର ଗାଁ ବାବୁମାନ ଆଇଲାକେ ବେଶୀ ସୁବିଧା ଲାଗ୍ଲା, ବେଶୀ ସାବଧା ଲାଗ୍ଲା। ଆମର ଗାଁ ବଡ଼ ବାବୁମାନ ଆଇଲା, ଶାଢ଼ୀ ଦେଲା, ଲୁଗା ଦେଲା, ଆଜି ଛାତା ଦେଲା, ସବୁ ଦେଲା, ଡାଙ୍ଗରିମାନଙ୍କୁ ଲୁଗା ଦେଲା, ଆଜି ସବୁ ଦେଲା। ବେଶୀ ସାବଧା ଲାଗ୍ଲା, ଗାଡ଼ି କିଛି ନାହିଁ, ବାବୁମାନ ଆଇଲାକେ ଆମକେ ବେଶୀ ସାବଧା ଲାଗିଗଲା। ଯେଉଁ ଅଞ୍ଚଳରେ ଦିନେ ଲାଲ ପତାକା ଉଡ଼ୁଥିଲା ସେହି ଅଞ୍ଚଳରେ ତ୍ରିରଙ୍ଗା ପତାକା ଉଡ଼ାଇ ମାଓବାଦୀଙ୍କୁ ଝଟକା ଦେଇଛି ସୁରକ୍ଷା ବଳ। ବିଏସ୍ଏଫ୍ ଡିଆଇଜି ସଞ୍ଜୟ କୁମାର ସିଂ ପ୍ରଥମେ ଘନିବେଡ଼ା କ୍ୟାମ୍ପରେ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଗାଁର ଲୋକମାନଙ୍କ ସହ ସେମାନଙ୍କ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ସହ ଗ୍ରାମବାସୀଙ୍କୁ କମ୍ବଳ, ଶାଢ଼ୀ, ଶିଶୁଙ୍କୁ ଖେଳଣା ବାଣ୍ଟିଛନ୍ତି। ଏହି କ୍ୟାମ୍ପ ହେବା ଦ୍ୱାରା ଅଞ୍ଚଳରେ ମାଓ ଦମନ ହୋଇପାରିବ ବୋଲି ଆଶା ରହିଛି। ଆଜି ଆମ ପାଇଁ ବହୁତ ଖୁସିର କଥା, ଯେତେବେଳେ ଯେମିତି ଆମର 9th ବଟାଲିୟନ୍ରେ ଆଜି ଘନବେଡ଼ ଗାଁରେ ଏ ବିଏସ୍ଏଫ୍ କ୍ୟାମ୍ପ ଲାଗିଛି, ତ ଏ ଏରିଆ ଯେ ଆଗରୁ ମାଓ ପ୍ରବଳ ଏରିଆ ଅଛି, ଏବେ ମାଓ ଗତିବିଧି ବହୁତ କମ୍ ହେଇଯାଇଛି। ଏ କ୍ୟାମ୍ପ ଲାଗିଲା ପରେ ଏବେ ଏ ଏରିଆରେ ବି ଆମର ଲୋକଙ୍କ ବିକାଶ ହେବ। ଯେତେ ବି ଆକ୍ଟିଭ ନକ୍ସଲ ଅଛି ତାଙ୍କୁ ମିଡ଼ିଆ ମାଧ୍ୟମରେ ମୋର ଅନୁରୋଧ ଅଛି କି ଇଏ ରକ୍ତପାତ୍ର ମାଧ୍ୟମକୁ ଛାଡ଼ିକି ଏବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ରିହାବିଲେସନ୍ ଆଣ୍ଡ ସରେଣ୍ଡର ଯେ ବହୁତ ଭଲ ପଲିସି ଅଛି, ତାଙ୍କ ନାମ ନିଅନ୍ତୁ। ଆଉ ଆମର ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେଇଛି, ସେ ଡେଭଲପମେଣ୍ଟାଲ ଆକ୍ଟିଭିଟିକୁ ହେଇ ଦିଅନ୍ତୁ, ସବୁ ଏରିଆର ବିକାଶ ହେବ। ଏବେ ବି ଅନେକ ଅଞ୍ଚଳ ଅଛି ଯେଉଁଠି ରହିଛି ମାଓବାଦୀଙ୍କ ଭୟ, ତେଣୁ ବିକାଶ ଧାରାକୁ ଆଗକୁ ନେବା ପାଇଁ ପଣସପୁଟର ଘନବେଡ଼ାଠାରେ ଏକ ନୂଆ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରି ବିକାଶ ଧାରାକୁ ଆଉ ପାଦେ ଆଗକୁ ନେଇଛି ସୁରକ୍ଷା ବଳ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।